ନମସ୍କାର ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଆପଣମାନେ କଲି କବିତାକୁ ଏତେ ଭଲ ପାଇବା ଦେଲେ ସେଥିପାଇଁ ମୁଁ ଚିରଋଣୀ। ମୁଁ ସୁଭାଷ ଚନ୍ଦ୍ର ବେହେରା ନେଇ ଆସିଛି ଆଉ ଏକ କବିତା। କବିତାର ଶୀର୍ଷକ ଅଗଣାର ଧୂଳି। ଏହା ଏକ ଭାବବିହ୍ୱଳ କବିତା। ଭାବବିହ୍ୱଳ ଅର୍ଥ ହେଉଛି କିଛି ଜିନିଷକୁ ଭାବନାତ୍ମକ ଚିନ୍ତାଧାରାରେ ଲେଖିବା। ଦିନକର କଥା, ମୁଁ କିଛି ଲେଖିବା ପାଇଁ ଅଗଣାରେ ନିରୋଳା ମନରେ ବସିଥାଏ। ତାପରେ ଚିନ୍ତା କଲି ଅଗଣାର ଧୂଳିର ମହତ୍ତ୍ୱ। ଆମେ ସମସ୍ତେ ଅଗଣାରେ ବସି ବିଭିନ୍ନ କାର୍ଯ୍ୟ କରିଥାଉଁ। ଏପରିକି ଅଗଣା ସ୍ପର୍ଶ କଲେ ହିଁ ଘର ଭିତରକୁ ଯାଉଁ। ମୋ ଭାବନାରେ ଅଗଣାର ଧୂଳି କାହାକୁ ଲୋଭ, କ୍ରୋଧ, ଅହଙ୍କାର କି ପାତର ଅନ୍ତର କରିନଥାଏ ଏବଂ ସମସ୍ତଙ୍କୁ ସମାନ ସେବା ଦେଇଥାଏ। ଖରା, ବର୍ଷା, ଶୀତ ସବୁ ସମୟରେ ଅଗଣାର ମହତ୍ତ୍ୱ ଥାଏ। ତାରି ଉପରେ ଚିନ୍ତା କରି ଏହି ଅଗଣାର ଧୂଳି କବିତା ରଚନା କରିଛି। ଆପଣମାନଙ୍କୁ ମୋର ଏହି କବିତା ଅଗଣାର ଧୂଳି କିପରି ଲାଗିଲା ମତାମତ ଦେବେ। ଧନ୍ୟବାଦ, ନମସ୍କାର। ଅଗଣାର ଧୂଳି। ଲୋଭ ଅହଙ୍କାର ବଞ୍ଚିତା, କୋମଳ ପାଦସ୍ପର୍ଶରେ ଶୋଭିତା। ଲୋଭ ଅହଙ୍କାର ବଞ୍ଚିତା, କୋମଳ ପାଦସ୍ପର୍ଶରେ ଶୋଭିତା। ଅଗଣାର ଧୂଳି ମୁଁ ଲେଖେ କବିତା। ଅଗଣାର ଧୂଳି ମୁଁ ଲେଖେ କବିତା। ବିନା ଶୀର୍ଷକର କବିତା ପାଦତଳେ ସମର୍ପିତା। ସରସ ସୁନ୍ଦର ମଲ୍ଲି ଫୁଲ ନୁହେଁ ସେ ତ ମୋହ କରି ଆକର୍ଷିତା। ବିନା ଶୀର୍ଷକର କବିତା ପାଦତଳେ ସମର୍ପିତା। ସରସ ସୁନ୍ଦର ମଲ୍ଲି ଫୁଲ ନୁହେଁ ସେ ତ ମୋହ କରି ଆକର୍ଷିତା। ଚାହେଁନା ସେ ମସ୍ତକ କି ହୃଦୟର ସ୍ଥାନ ଆଶ୍ରିତା। ତମ ସେବା ପାଇଁ ସଦା ପାଦତଳେ ଅର୍ପିତା। ହୃଦୟ ମୋର ଗର୍ବିତା। ଚାହେଁନା ସେ ମସ୍ତକ କି ହୃଦୟର ସ୍ଥାନ ଆଶ୍ରିତା। ତମ ସେବା ପାଇଁ ସଦା ପାଦତଳେ ଅର୍ପିତା। ହୃଦୟ ମୋର ଗର୍ବିତା। ଲୋଭ କ୍ରୋଧ ଅହଙ୍କାର ମନ ମୋର ବଞ୍ଚିତା। ଲୋଭ କ୍ରୋଧ ଅହଙ୍କାର ମନ ମୋର ବଞ୍ଚିତା। ଅଗଣାର ଧୂଳି ମୁଁ ଲେଖେ କବିତା। ଅଗଣାର ଧୂଳି ମୁଁ ଲେଖେ କବିତା।